जय जगन्नाथ केमती अछंती आपण माने भले अछंती ना ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କ ପାଖେ ଏତିକି ମୁଣ୍ଡିଆ ମାରୁଛି ଆପଣ ମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ଆଉ ଏଇ ରୋଡ଼ରେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଛି ତ ମୁଁ ଆପଣମାନଙ୍କୁ ରୋଡ଼ ଦେଖାଉଛି। ଆଜି ଆମ ମୁଁ ଘରକୁ ଯାଉଛି ତ ଏଇ ଗେଟଅପ୍ରେ ଆମେ ମା ପିଲା 3 ଜଣ ଯାଉଛୁ ମାନେ ଇଏ ଅଛନ୍ତି ମୁଁ ଅଛି ଆଉ ଝିଅ। ଯେହେତୁ ଥଣ୍ଡା ପଡ଼ିଲାଣି ତ ଥଣ୍ଡା ଯୋଗୁଁ ପୁରା ମୁହଁ ଫୁହଁ ବାନ୍ଧି ଘୋଡ଼ି ଘାଡ଼ି ହେଇ ଚାଲୁ ଦେନ୍ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିବା ପରେ ଆଜି ରିଜିନ୍ ଥିଲା ଆସିବାର ଯେ ଭାଇଙ୍କ ଝିଅର ଜନ୍ମଦିନ ହେଉଥିଲା। ଏଇ ଚୁଇଁଟି ହେଉଛି ମୋ ଭାଇଙ୍କ ଝିଅ ତ ତାକୁ ଆସିକିରି ମୋ ଝିଅ ଏଇଠି ବସି ପଡ଼ିଛି ତା ସାଙ୍ଗେ ଖେଳିବାକୁ ଲାଗିଛି ନନ୍ଷ୍ଟପ୍। ଆଉ ପୁରା ଦେଖିବା ପାଇଁ ଯେମିତି କୁନିଟେ ହେଇଛି ଲାଗୁଛି ଯେମିତି ବର୍ଷକର ଛୁଆ ନୁହଁ 3 ବର୍ଷର 4 ବର୍ଷର ଛୁଆ। ତ ଏଇଠି ତାଙ୍କ 2 ଜଣଙ୍କର 2 ଭଉଣୀଙ୍କର ଖେଳ ଆରମ୍ଭ ହୋଇଯାଇଛି ତ ସେମାନେ ବସି ଖେଳୁଛନ୍ତି। ଆଉ ଆମ ବାବୁଙ୍କର ଗୋଟିଏ ବୋଲି ଶଳା ଭାଉଜ ଯେହେତୁ ଦଦେଇଙ୍କ ପୁଅ ବାହା ହେଇଥିଲେ ତ ଏଇ ଗୋଟିଏ ବୋଲି ଶଳା ଭାଉଜ ହିଁ ତାଙ୍କର ଅଛନ୍ତି। ତାଙ୍କୁ ଟିକେ ଟ୍ରିଟ୍ କରିଛନ୍ତି। ତାପରେ ଝିଅ କାନ୍ଦିବାରୁ ଭାଉଜ ପଳେଇ ଆସିଥିଲେ ଝିଅକୁ ପାଣି ଦେବା ପାଇଁ ତାକୁ କପ୍ରେ ପାଣି ପିଆଉଛନ୍ତି। ଆଉ ତାର ଯେଉଁ ନଟଖଟ ବଦମାସି ଦେଖ କେମିତି ପିଉଛି ତ ଭାଉଜଙ୍କ ମୁହଁକୁ ଫୁ ଫୁ କରିବାରେ ବ୍ୟସ୍ତ। এইভাবে କିଛି କରୁଛି ନଟଖଟି ବଦମାସି ବର୍ଷକରୁ এইଭଳି ଯଦି ବଦମାସ ଆପଣ ଚିନ୍ତା କରିପାରୁଥିବେ ଆଗକୁ ସେ କ'ଣ କ'ଣ କରିବ। ଏମିତି କିଛି ଟିକେ ବଦମାସି କରିଥିଲୁ। ତାପରେ ଆମେ ଆମର କଥାବାର୍ତ୍ତାରେ ଟିକେ ମସ୍ତି ମଜାକ ଚାଲିଥିଲା କ'ଣ କରିବୁ କ'ଣ ନାହିଁ। ଆଉ ଦଦେଇଙ୍କ ପାଖେ ବସିକିରି ବାବୁ ଆମର ଟିକେ କିଛି ଯେଉଁ ଗୋଟେ ଦଦେଇଙ୍କର ପେଟ ଗ୍ୟାସ୍ ହେଇଯାଇଥିଲା ଯେହେତୁ ଜନ୍ମଦିନର ଭୋଜି ଖାଇକିରି ଗୋଟେ ଇନୁ ଆଣିଥିଲେ ତାକୁ ଚେକ୍ କରୁଥିଲେ ତାର ଏକ୍ସପାୟରି ଡେଟ୍ ଅଛି କି ନ ଅଛି। ଏଇଠି ଆଉ ମୁଁ ଏଠି କିଛି ସମୟ ରହିକି ଆମ କଥାବାର୍ତ୍ତାକୁ ଭିଡ଼ିଓ କରିବାକୁ ଲାଗିଲି ଯେହେତୁ କାହାର ବାହାଘର ହେଇନଥିଲା ତ ଆଉ କିଏ ବାହା ହେବେ ନ ହେବେ ଭାଇମାନଙ୍କର ଏଜ୍ ହେଇଯାଉଛି ଝିଅ ମିଳୁନି ତେଣୁକରି ସେଇ ଟେନସନ୍ରେ ଥିଲୁ। ଏଠି ବାବୁ କ'ଣ କଲେ ଝିଅକୁ ନେବା ପାଇଁ ବହୁତ ପ୍ରକାର ପାଗ ଭଙ୍ଗି ଦେଖେଇଲେ ତ ଛୋଟ ଛୁଆଙ୍କୁ କରିବା ପାଇଁ ତ ଭାଉଜଙ୍କ ସାଙ୍ଗେ ଟିକେ ନଟଖଟି ବଦମାସ କରୁଥିଲେ। ଭାଉଜଙ୍କ ଝିଅଙ୍କ ସାଙ୍ଗେ ନୁହଁ ଝିଅକୁ ନେବା ପାଇଁ ଏମିତି କରୁଥିଲେ। ଆଉ ଏଇଠି ସିଏ କିଛି ବଦମାସିରେ ଅଛି ଆଉ ଝିଅ ମୋର ତାଙ୍କ ସେମିତି ଖେଳୁଥିଲେ। ମୁଁ ବି ଏଇଠି ପ୍ରେଜେଣ୍ଟ ଥିଲି ତ ଆମେ ମିଶିକିରି ସମସ୍ତେ କଥା ହେଉଥିଲୁ। ତ ଆଜି ଫ୍ୟାମିଲି ସହିତ ବହୁତ ଦିନ ପରେ ଦେଖାହେଲି ତ ଦେଖେଇ ଏପଟ ସେପଟ ହେଉଛନ୍ତି। ଦଦେଇ ଏଇଠି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇଲି ଯେ ଚୁଟି ଟିକେ ପାଚି ଯାଇଛି ସେ ହେଉଛନ୍ତି ଦଦେଇ। ଆଉ ଝିଅକୁ ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଏଇଠି ଆଙ୍କ ପାଖରେ ଯେଉଁ କୁନି ଝିଅଙ୍କ ପାଖରେ ଜଣେ ପୁଅ ବସିଛନ୍ତି ସେ ହେଉଛନ୍ତି ଭାଇଙ୍କ ପୁଅ ଇଏ ହେଉଛନ୍ତି ଆମର ଭାଉଜ। ଆଜି ଆମ ପରିବାରର ବହୁତ ସଦସ୍ୟଙ୍କୁ ଆପଣମାନଙ୍କୁ ଦେଖେଇଲି। ଆଉ ଆମ ଫ୍ୟାମିଲି ଆଡ଼ର ଡିସ୍କସନ୍ ଆମେ କ'ଣ କରୁଛୁ ଏଜ୍ ହେଇଯାଇଛି କେମିତି ଆମ ଘରର ଇଏ ସବୁ ଜିନିଷ ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ମୋର ଏଇ ଫ୍ୟାମିଲି ଭିଡ଼ିଓଟି ବ୍ଲଗ୍ ଭିଡ଼ିଓଟି ଆମ ପରିବାରର ଡିସ୍କସନ୍ ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ଆଉ ଆଜ୍ଞା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଗୋଟେ ଜିନିଷ ଦେଖାଇବାକୁ ଭୁଲି ଯାଇଥିଲି ଯାହାକୁ ମୁଁ ଆପଣଙ୍କୁ ମେନସନ୍ କରିଦେଉଛି ଇଏ ହେଉଛନ୍ତି କକେଇଙ୍କର ଫୁଲ୍ ଡାଇବେଟିସ୍ ତଥାପି ମିଠା ଖାଇବା କମିଲାନି ନାତୁଣୀ ଜନ୍ମଦିନ ଖୁସିରେ। ଚାଲନ୍ତୁ ଏବେ ବାବା ମାମାଙ୍କ ସହିତ ଦେଖା କରିବା। ତ ବାବା ମାମାଙ୍କ ସହିତ ଦେଖା କଲି ମାମା ଯାଇକି ଖଟ ଉପରେ ବସିଥିଲା ଆଉ ବାବା ପୁରା ଘୋଡ଼ି ଘାଡ଼ିକି ବସିଛନ୍ତି। ସେ ଝିଅ ସହିତ କିଛି କଥା ହେଲେ ଦେନ୍ ଆମେ ଘରକୁ ବାହାରି ପଡ଼ିଲୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇଲି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ ସେୟାର ସହ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଂ ବାଏ।